এইটা হচ্ছে সবচেয়ে বড় গেট আমার কেন্দ্রপাড়ার সবচেয়ে বড় গেট। हेलो एवरीवन, वेलकम बैक टू माय अनदर ब्लॉग। तो मुझे केन्द्रापड़ा कारण गजलक्ष्मी पूजा स्टार्ट हो गला आ आज भी कुमार पूर्णिमा रोचे एथर केन्द्रापड़ा गजलक्ष्मी पूरा जमी जीव। तो मुझे बहुत बसला देखनी केन्द्रापड़ा गजलक्ष्मी जेहतु भुवनेश्वर में रहा पर तो आज फाइनाली आज जा तो मुझे मो भाई मत आने चल जा चल टे स्लो कर गाड़ी जीव कारण देखी देखी जाए आम पुणी घर को जाकि रिटर्न करके आसबू भाई सब पूरा फेस्टिव सीजन चली। तो यहाँ हूँ आम केन्द्रापड़ार ट्रेन लाइन रोचे टाउन भितर रोच जगह ना तीन मुहाणी आटा हूँ तीन मुहाणी मेढ़ रोच गजलक्ष्मी बस जस्ट हालाका देखे देखे जाऊँ राति तो नुह राति तो पूजा अच्छी राति तो आज आसी हम नहीं रात बहुत बढ़िया लगे रात मैंने भिड़ा कि आम दिन आसिक बुलीजु भोक गला सका आस सका साढ़े छु बाहर आसे खाई भोक लगे कौड़ी गोटे खाईद चल जिते जुआ रु घर को आस मैं अलग मानते बहुत भल लगे मैं खाई दे कि उपाय न खाले घर जो जाइबन खाईदेवि केते छोट जगह रे केते जिनस सजा है। तो पूजा जिते दिन मानने हो जाए गोटे दिन पर हो जाए तो मैंने कौन कहले कि रास्ता जाम हो जाए ना गाड़ी आस बंद जाए तो गाड़ी फाड़ी की आनती नहीं तो समस्त चलिक बुलंती एपट सब सजा सजी गोटे बड़ गेट जाऊ ट्रेन नाला ट्रेन हेरे खुशी लगुच मार्केट को बुलिक देखा लक्ष्मी पूजा पूजा तो स्टार्ट है रात पूजा पाइबे तो मुझे तो रही से जाऊँगी बुलवाल देखिए पलै आसबि देखे आपट रोड जो देखुं एपट कम चली कम एपर्त सर कम चली हूँ आम गोप छक गोटे रोच ये हूँ सेठिकार गेट रोच तो मत लगे ये पूजा फूजा आरंभ हो गला चलो ओल्ल देखिया पूजा आरंभ हो गला मानते आड़े आरंभ है स्टार्ट पूजा हाँ बाकी बाकी जगह तो ठाकुर रखी ना तो चलो जी आगे देखा यहाँ हूँ गोप छक मानते गजलक्ष्मी पूजा ये आगे देखा आगे आ जगार ठाकुर मैंने सब अच्छे देखिए आगे पूजा हो पूजा मंडप चल आग को जा ढा हा बेस पुलिस मैंने ढाई गोटे पूजा मंडप था कि बर्तमान पर बंद अच्छी ए लाइट गुड़ा लगाई रात मैंने रात भल लगे। तो यहाँ हूँ मढ़ियाल बजार चांदी मेढ़ ये बाकी कम फाम चलती मानते पूरा भाव में कम्प्लीट है देखते के सुंदर देखा माँ यहाँ पूरा तार जो मेढ़टा पूरा प्योर चांदी के बड़ मेढ़ देखते
ସବୁତକ ଚାନ୍ଦି ମାନେ ତାଙ୍କ ଯୋଉ ଜୁଏଲାରୀ ଲଗେଇଛନ୍ତି ସବୁ ପୁରା ଚାନ୍ଦିରେ ତିଆରି ହେଇଛି। ଏ ଚାନ୍ଦି ମେଢ କ'ଣ ଆଗରୁ ରହିଥିଲା ନା ବନା ହଉଛି? ଆଗରୁ ଥିଲା, ପ୍ରତିବର୍ଷ ଏଇଟା ଲଗା ହୁଏ ଭିତରେ, ମାନେ ରାତି ହେଲେ। ଆଜ୍ଞା, ପୂଜା ଏବେ ଲାଇଟ୍ ମାନେ ଫିଟିଂ ହେଇନି, ଲାଇଟ୍ ଫିଟିଂ ହେଲେ ଆହୁରି ସୁନ୍ଦର ଦେଖାଯିବେ, ପୁରା ବହୁତ ସୁନ୍ଦର ଦେଖାଯିବେ। ଦେଖନ୍ତୁ ଲାଇଟିଂ, ଦେଖ ଲାଇଟିଂ ଲାଗି ଯାଇଛି, କେତେ ସୁନ୍ଦର ଦିଶୁଛନ୍ତି ମା। ପୂଜା ଆରମ୍ଭ ହେଇନି କିନ୍ତୁ ପୂଜା ଆରମ୍ଭ ବହୁତ ଶୀଘ୍ର ହେଇଯିବ, ତ ତାପରେ ଲୋକ ତ ମାନେ ଏମିତି ଭିଡ଼ ହେଇଯିବ ଏଠି, ଟୋଟାଲି ଗାଡ଼ି ଫାଡ଼ି ବି ଏଠି ହେଲେ ନାହିଁ। ତ ଚାଲ ଯିବା, ଏଠିକା ମଣ୍ଡପ ସରିଲା, ଏବେ ନେକ୍ସଟ ମଣ୍ଡପକୁ ଯିବା। ତ ଏଇଟା ଗୋଟେ ଆଉ ଗୋଟେ କ୍ଲବ ପରେ ଆମେ ପହଞ୍ଚିଯାଇଛେ, ବାସୁଳେଇ କ୍ଲବ କହୁଛନ୍ତି। ତ ଏଇଟା ବି ମଢ଼ିଆଳ ବଜାର ଅଛେ, ତ ଏଇଠି ବି ଚାନ୍ଦି ମେଢ ହେଇଛି ନା, ଏଇଠି ବି ଚାନ୍ଦି ମେଢ ହେଇଛି, ବହୁ ଜାଗାରେ ଚାନ୍ଦି ମେଢଟା ଆମକୁ ଏଠି ଦେଖିବାକୁ ମିଳୁଛି। ତ ଇଏ ରହୁଛି ମେଢ ପୁରା, ତ ମେଢ ଦେଖନ୍ତୁ ତା ଡିଜାଇନ ଦେଖନ୍ତୁ, ଏଠି ମା ଅଛନ୍ତି। ତ ଏଠି ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ହେବା କିଛି ଟାଇମ ଲାଗିବ, ତ ଚାଲ ଆହୁରି କିଛି ମେଢ ଦେଖିବା ବାକି ଅଛି, ଚାଲ ଯିବା ଏବେ। ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ମେଢ ଏଇଠି ତିଆରି ହେଇଛି, ଚାଲ ଯାଇଛି ଖଡ଼ିଆଙ୍କର ଲକ୍ଷ୍ମୀ ପୂଜା ମଣ୍ଡପରେ। ତ ଏଇଠି କେସ ଦେଖିବା ଲକ୍ଷ୍ମୀ, ଏଠି ବି ଚାନ୍ଦି ମେଢ ଅଛି, ମାନେ କେନ୍ଦ୍ରାପଡ଼ା ସାରା ଆଜି ପୁରା ଚାନ୍ଦି ମେଢ ହବ। ଏଠି ସବୁ ପୂଜା ଷ୍ଟାର୍ଟ ହେଇନି, ପୂଜା ହବା ପାଇଁ ସବୁ ରଖା ହେଇଛି ସାମଗ୍ରୀ। ତ ଏଇଠି ଯାଉଛି ମାର୍କେଟ ଭିତରେ, ଭିଡ଼ ଷ୍ଟାର୍ଟ ହବ ଆରମ୍ଭ ହେଇଗଲାଣି, ମାନେ ହେଇନି ପୁରା ଆରମ୍ଭ ହେଇଗଲାଣି ଭିଡ଼। ଏଇଟା ହଉଛି ଆମ କେନ୍ଦ୍ରାପଡ଼ା ମାର୍କେଟ, ଗୋଟେ ଗୋଟେ ମେଢ ଦେଖି ଦେଖି ଯାଉଛୁ, ଯେହେତୁ ଜାଗା କମ ଲାଗି ଗେଟ୍ ବଡ଼ ହେଇପାରିବନି, କିନ୍ତୁ ଭଲ ମେଢ ହଉଛି, କିନ୍ତୁ ବହୁତ ଭଲ ମେଢ ଏଇଠି। ଏଇ ମାନେ ଆ ଭିତରେ ନିହାତି ଚାରିଟା ଆମେ ଦେଖିସାରିଲୁଣି ଚାନ୍ଦି ମେଢ, ଆହୁରି ବାକି ଅଛି। ମୁଁ ତ ଭାବୁଥିଲି ଗୋଟେ ମାନେ ଯୋଉ ଜାଗାରେ ମୁଁ ଦେଖିଛି କନଷ୍ଟାଣ୍ଟଲି ମୋତେ ଲାଗେ ଗୋଟେ ସେଇ ଜାଗାରେ ହୁଏ, ବଟ୍ ଏଇଥରଟା ବହୁତ ଜାଗାରେ ହେଇଛି ଚାନ୍ଦି ମେଢ। ଏଇଟା ବହୁତ ଜାଗା କଞ୍ଜେଷ୍ଟେଡ଼ ଅଛି, ତା ଭିତରକୁ ଯାଇକି ମାନେ ଭିଡ଼ିଓ କଲା ଭଳିଆ ମୋତେ କାଇଁ ଲାଗୁନି। ଏଇଟା ହଉଛି ଚାନ୍ଦି ମେଢ ନା, ଏଇଟା ହଉଛି ଗଣା ମହଲର ପୂଜା ମଣ୍ଡପ, ଏଇଠି ବି ଚାନ୍ଦି ମେଢ। ଯେହେତୁ ଠାକୁର ପୂଜା ହେଇନାହାନ୍ତି ମୁଁ ଭିଡିଓ କରିଦଉଛି, କ'ଣ ପାଇଁ ନା ମୁଁ ଯେହେତୁ ପଳେଇବି, ତ ସେଥିଲାଗି ଆଜି ବୁଲି ଦଉଛି, ଯେହେତୁ ଆଜି କୁମାର ପୂର୍ଣ୍ଣିମା ରହୁଛି, ଆଜି ପୂଜା ପାଇବେ ରାତିରେ, ତ ବହୁତ ଠାକୁରଙ୍କର ମୁହଁ ବି ଖୋଲା ହେଇନି, ତ ଏବେ ମୁଁ ବୁଲି ଯାଉଛି, ନହେଲେ ଆଗକୁ ଆଉ ଟୋଟାଲ ଦେଖି ହିଁ ପାରିବିନି। ଏଇଟା ଗୋଟେ ବଡ଼, ଏଇଟା ପୂଜା ନା, ଏଠି ଆଉ ଗୋଟେ ମେଢ, ତ ଏଇଟା ହେଉଛି ନୂଆ ବସ୍ ଷ୍ଟାଣ୍ଡର ମାନେ ପୂଜା ପଣ୍ଡାଲ ହେଇଛି, ଲକ୍ଷ୍ମୀ ପୂଜା ପଣ୍ଡାଲ, ଆଉ ଏଇଟା ହେଉଛି ଥାନପତି ପୂଜା ମଣ୍ଡାଲ, ଯେଉଁଟାକି ଏଇଟା କେନ୍ଦ୍ରାପଡ଼ାର ଯେଉଁଟା ମେନ୍ ଜାଗା ଯେଉଁଟା ରହୁଛି ସେଇଟା। ତ ଚାଲ କ'ଣ କରିବା, ଠାକୁର ତ ପୂଜା ହେଇନି, ମୁଁ ବୁଲି ଦେଉଛି, ତ ଏସବୁ ପରେ ବୁଲାବୁଲି ପରେ ଯିବା କୁମାର ପୂର୍ଣ୍ଣିମା ଓଷା ଷ୍ଟାର୍ଟ କରିବା। ଚାଲ ଆଉ ବାକି ରହିଗଲା କିଛି ପୂଜା ମଣ୍ଡପ, ସେଠି ବୁଲିଦେବା। ପୂଜା ମଣ୍ଡପରେ ଖାଲି ଆପଣ ପୋଲିସକୁ ଦେଖିବେ, କାରଣ ଏଠି ଭିଡ଼ ଜମିଯାଏ ନା, ସେଥିଲାଗି ପୋଲିସ ନ ରହିଲେ କଣ୍ଟ୍ରୋଲ କରିହେବନି ଭିଡ଼କୁ। ମାନେ ବହୁତ ବର୍ଷ ମାନେ 3-4 ବର୍ଷ ହେଲାଣି ମୁଁ ଟୋଟାଲି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଦେଖିନଥିଲି, ତ ଏଇଟା ହେଉଛି ସେ ମାନେ କେତେ ବର୍ଷ ପରେ ମୁଁ ଯାଇକି ଆସିଲି ଦେଖୁଛି, ମୋତେ ବହୁତ ହି ଭଲ ଲାଗୁଛି। ତ ମୁଁ ସବୁ ବର୍ଷ ରାତିରେ ହିଁ ଆସିକି ବୁଲିକି ଯାଏ, ତ ଏଠି ତ ଗାଡ଼ିରେ ବୁଲିବା ପୁରା ଅସମ୍ଭବ, ଚାଲିକି ବୁଲେଇ ଭଲ ଲାଗେ, ବଟ୍ ସବୁ ଜାଗା କଭର କରି ହୁଏନି,
କିନ୍ତୁ ଯେଉଁ ଯେଉଁ ଜାଗାକୁ ନ ଯାଇପାରେ ତ ସେଠିକି ଆପଣ ଚାଲିକି ଯାଆନ୍ତୁ କି ମାନେ ଟୁ ହ୍ୱିଲର୍ରେ ଯାଇପାରିବେ। ଲାଇଟିଂ ଷ୍ଟାର୍ଟ ହେଇଯାଇଛି, ଏଇଟା ଦେଖନ୍ତୁ ଲିଚୁ ପୁରା ଜଳିବା ଆରମ୍ଭ ହେଇଗଲାଣି। ଏଇ ପଟରେ ଗୋଟେ ହେଇଛି, ଏଇଠି ରାଧା କୃଷ୍ଣ ହେଇଛନ୍ତି। କାମ ଟିକେ ଚାଲିଛି ଆଉ ଟିକେ ରାତି ଅଧିକ ହେଲେ ଭଲସେ ହେଇଯିବ। ମାର୍କେଟ ଜାମ୍ ହେବାକୁ ଆରମ୍ଭ ହେଇଗଲା। ଗୁପଚୁପ ଦେବେ ଭାଇ? ଚାଲ ଆଉ ଗୋଟେ କଣ ଖାଇବା, ଗୋଟେ ଚାଟ ହାଫ ଦେବେ ଭାଇ, ଗୋଟେ ଚାଟ ହାଫ ଦେବେ, ହାଫ ଚାଟ। ତୁ ଖାଇବୁ କି? ସେଇପଟେ ସବୁ ତକ ପୁରା ମାନେ ସବୁ ଖାଲି ଫାଷ୍ଟଫୁଡ଼ ଦୋକାନ, ଏଇଟା ସବୁ ଦେଖନ୍ତୁ ଏଇଠି ସବୁ ଖାଲି ମାନେ ଏଇଠି ଖାଲି ଫାଷ୍ଟଫୁଡ଼ ଦୋକାନ, ସବୁ ଫାଷ୍ଟଫୁଡ଼ ଦୋକାନ। ଜହ୍ନ ଜହ୍ନ ପୁରା ଗୋଲ ହେଇଗଲାଣି, ଦେଇଛି ପୁରା ଚାଟ ପୁରା। ପୂଜା ମହ ମାନେ ବୁଲିବ ତାପରେ ଫାଷ୍ଟଫୁଡ଼ ଖାଲି ଖାଇବ। ଏମିତି ବହୁତ ଗେଟ୍ ଅଛି ଯେଉଁ ଗୁଡ଼ା ମାନେ ଗେଟ୍ ହେଇଛି ରାସ୍ତା ପାଖରେ, ବଟ୍ ଠାକୁର ଯାଇକି ତା ଭିତରେ ପୁରା ଥିବେ, ମାନେ ସେମିତି ନାହିଁକି ପୁରା ପାଖରେ ଥିବେ। ତ ବହୁତ ପୂଜା ପଣ୍ଡାଲ ବୁଲିଲା ପରେ ତ ଗୋଟାଏ ଜାଗାରେ ହିଁ ହେଇଛି ଗେଟ୍, ଯେଉଁଟାକି ମାନେ ଆମର ଗଜଲକ୍ଷ୍ମୀ ପୂଜାରେ ଏତେ ଗେଟ୍ ହୁଏନି, କମେ ନା ଜାଗା ବହୁତ କଞ୍ଜେଷ୍ଟେଡ଼। ଯେମିତି କଟକରେ ଦଶହରା ହୁଏ ଖାଲି ମେଢ ଉପରେ, ମାନେ ସେମାନେ ଚାନ୍ଦି ମେଢ ଆଉ ଅଲଗା ଅଲଗା ମେଢ କରନ୍ତି, ଆମର ବି ସେମିତି ସେଇ ଟାଇପ୍ର ଲକ୍ଷ୍ମୀ ପୂଜା ଗଜଲକ୍ଷ୍ମୀ ମାନେ ଯେଉଁ ଲକ୍ଷ୍ମୀ ପୂଜା ଯେଉଁ ହେଉଛି ତ କେନ୍ଦ୍ରାପଡ଼ାରେ ବହୁତ ବଢ଼ିଆ ସେ ହେଇଥାଏ। ଆଉ ଆମକୁ ବି ବହୁତ ବଢ଼ିଆ ଲାଗେ ଏଠି ମାନେ ଆସିକି, ସାତ ଆଠ ଦିନ ପର୍ଯ୍ୟନ୍ତ ମାଆ ରହନ୍ତି, ବହୁତ ଭଲ ଲାଗେ। ତ ଇଏ ହେଉଛି ମାନେ ଗୋଟେ ହେଇଛି ମେଢ, ତ ସେଇ ମେଢ ନୁହଁ ତ ସରି ଗେଟ୍ ହେଇଛି ଗୋଟେ ବଡ଼ ଗେଟ୍। ତ ଚାଲ ଦେଖିବା ସେ ଗେଟ୍ ଆଉ ତା ଭିତରେ ଠାକୁର କେମିତି ହେଇଛନ୍ତି, ଚାଲ ଯିବା ଦେଖିବା। ଏଇଟା ହେଇଛି ସବୁଠାରୁ ବଡ଼ ଗେଟ୍ ଆମ କେନ୍ଦ୍ରାପଡ଼ାର, ସବୁଠୁ ବଡ଼ ଗେଟ୍, ଏଇ ଗୋଟେ ହିଁ ଗେଟ୍ ଥାଏ ଆଉ ବାକି କିଛି ନଥାଏ ଗେଟ୍ ହେରିକା, ଏଇ ଗୋଟେ ହିଁ ଗେଟ୍ ଥାଏ। ଦେଖନ୍ତୁ ଆରମ୍ଭ ହେଇନି, ପୂଜା ଆରମ୍ଭ ହେଇନି, ପୂଜା ଆରମ୍ଭ ହେଇନି। ବହୁତ ବଢ଼ିଆ ଡେକୋରେସନ ହେଇଛି ଆଉ ଏସବୁ ନା ପୁରା ଯୋଉ ଇଏରେ ହେଇଛି ବୁଝିଲା, ଏ ଯୋଉ ତାଳପତ୍ର ନୁହେଁ, ତାଳପତ୍ର ତାଳପତ୍ର କି ନଡ଼ିଆ ପତ୍ରର ଯୋଉ ଇଏ ପତ୍ରରେ ଏଇଟା ହେଇଛି, ଦେଖାଯାଉନି ସିନା ବଟ୍ ପତ୍ରରେ ଏଇଟା ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ପୁରା ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଏଇଟା ତିନି ମୁହାଣିରୁ ଟୁଆର୍ଡସ୍ ଟୁ ଦୂରିଆ ଗଲା ବାଟରେ ଯେଉଁଟା ହେଇଛି, ଏଇଟା ପୁରା ବଡ଼ ଗେଟ୍ ହେଇଛି ଆଉ ତା ଇଣ୍ଟେରିୟର ତ ଦେଖନ୍ତୁ ଭିତରର କେତେ ସୁନ୍ଦର ମାନେ ମାନେ ଡିଜାଇନ୍ ହେଇଛି। ଦେଖନ୍ତୁ ଏ ସବୁ ପତ୍ର ପତ୍ର ନଡ଼ିଆ ପତ୍ରରେ ଏସବୁ ହେଇଯାଏ, ଦେଖନ୍ତୁ କି ତାଳପତ୍ର ମୁଁ ଜାଣିପାରିନି କିନ୍ତୁ ଏଇଟା ପତ୍ରରେ ସବୁ ହେଇଛି। ବହୁତ ବଢ଼ିଆସେ ସେମାନେ ଡେକୋରେସନ କରିଛନ୍ତି, ଏମିତି କିଛି ଆମ କେନ୍ଦ୍ରାପଡ଼ାରେ ଗୋଟେ ନୂଆ କିନି କରାହେଇଛି, ମାନେ କିଛି ଗୋଟେ ୟୁନିକ୍ ଟାଇପ୍ର ଗେଟ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ରହୁଛି ମାନେ ଏଠିକାର ମାନେ ଇଏ ବହୁତ ବଢ଼ିଆ ଲାଗୁଛି। ଚାଲ ଏବେ ଆଉ ଗୋଟେ ଲାଷ୍ଟ ଗୋଟେ ମେଢ ହେଇଛି, ଏସବୁ ଲାଇଟ୍ ଅନ୍ ହେଇନି ବଟ୍ ଲାଇଟ୍ ଅନ୍ ହେଲେ ବଢ଼ିଆ ମାନେ ଦିଶିବ। ବୁଲୁ ବୁଲୁ କେତେବେଳେ ରାତି ହେଇଗଲା ବିଲକୁଲ ବି ଜଣା ପଡ଼ିଲାନି। ଦେଖ ଜହ୍ନ ପୁରା କେତେ ସୁନ୍ଦର ଦେଖାହଉଛି, ପୁରା ଗୋଲ ହେଇକି ହେଇଛି, ଯେହେତୁ ପୂର୍ଣ୍ଣିମା ଅଛି ସେଥିଲାଗି ଦେଖୁନୁ। ଆଉ ରାତି ହେଲା ମାନେ କେନ୍ଦ୍ରାପଡ଼ା ପୁରା ଚମକିଲାଣି, ପୁରା ଚାରିଆଡ଼େ ଖାଲି ଲାଇଟ୍ ବଗେରା। ଆଗରୁ ତ ମାନେ ଟାଉନ୍ରେ ଲାଇଟ୍ ଥିଲା ବଟ୍ ପୂଜା ସମୟରେ ଏମିତି କିଛି ଲାଇଟ୍ ହବ ସେ ଆହୁରି ବଢ଼ିଆ ଲାଗେ। ତ ବହୁତ ଖୁସି ଲାଗୁଛି ଆସିକି,
ମାନେ ବହୁତ ମାନେ ଏତେ ବର୍ଷ ହେଲାଣି ମୁଁ ଦେଖିନଥିଲି, ଏତେ ବର୍ଷ ମାନେ କିଛି ବର୍ଷ 2-3 ବର୍ଷ ହେଲାଣି ମୁଁ ଦେଖିନଥିଲି। ତ ମୋତେ ବହୁତ ଖୁସି ଲାଗୁଛି ମୁଁ ଆସିକି ମାନେ ଏଇଠି ବୁଲୁଛି। ଭାଇ ପୁରା ଗେଟ୍ ଦେଖ ଜାମ୍ ତ ପୁରା ପ୍ରବଳ ହେଇଗଲାଣି। ଏଇସବୁ ଉପରେ ଦେଖ ରାତିରେ ଟିକେ ବୁଲିଲେ ବହୁତ ଭଲ ଲାଗେ, ବଟ ରାତିରେ ବୁଲିବା ଅସମ୍ଭବ। ଦେଖନ୍ତୁ ଲାଇଟ୍ ସାଇଟ୍ ବଗେରା ପୁରା ମସ୍ତ ହେଇଛି। ମାନେ ଆମେ ଯୁଆଡେ ଯାଉଛୁ ସେ ବଡ ଗାଡି କାହିଁ ସିଆଡେ ସିଆଡେ ଯାଉଛି। ଚାଲ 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 ଫୋରିଲରେ ଟୋଟାଲି ବୁଲି ହବନି, ବାଇକ୍ ଆଣିକି ଆସିବ ଆରାମରେ, ବାଇକ୍ କି ସ୍କୁଟି ଆଣିକି ଆସିବ ପୁରା ବଢିଆ ସେ ବୁଲିବ। ଏଇ ଦେଖ ଏଇଠି ଆଉ ଗୋଟେ ମେଢ, ଏଇଟା ହଉଛି କାକଡ ମଙ୍ଗଳା ମେଢ ମାନଙ୍କ ପାଇଁ ଜମ୍ପି। ଏଠି ସବୁ ପଡ଼ିଯିବ ଆଉ ବହୁତ ଆଉ ମାନେ ଆଉ କାଲି ଆଡ଼ୁ ବୋଧେ ସବୁ ଦୋକାନ ବଜାର ପଡ଼ିଯିବ। ଚାଲ ଏବେ ଏଇଟା ହଉଛି କାକଡ ମଙ୍ଗଳା, ଏଇଟା ହଉଛି କାକଟ ମଙ୍ଗଳା ମେଢ। ପାଖକୁ ବସିକି ଦେଖା, ମୋତେ ଦେଖିକି ତାପରେ ଠାକୁରଙ୍କୁ ଆଣିକି ଦେଖା। ଦେଖନ୍ତୁ ଏଇଟା ବି ହଉଛି ପୁରା ଚାନ୍ଦି ମେଢ, ସୁନ୍ଦର ମସ୍ତ ହେଇଛି ମେଢଟା ପୁରା। ତ ଏଇଟା ଥିଲା ଆଜିକାର ପୁରା ଲକ୍ଷ୍ମୀ ପୂଜା ବୁଲିବାର ଏଇଟା ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ ନିହାତି କରିବେ। ତ ଦେଖା ହବ ଆଉ ଗୋଟେ ଏମିତି କିଛି ନୂଆ ଭିଡ଼ିଓ ନେଇକି। ଟିଲ୍ ଦେନ୍ ବାଏ ବାଏ, ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।